ଜୟ ଜଗନ୍ନାଥ ସାଙ୍ଗମାନେ, 2026କୁ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ମୋ ଶୁଭକାମନା ଓ ଶୁଭେଚ୍ଛା। ହାପି ନ୍ୟୁ ଇୟର୍ ସାରା ଓଡ଼ିଶାବାସୀ। ତ ଆମେ 2025କୁ କିପରି ବିଦାୟ ଦେଲୁ ଗୋଟେ ଫ୍ୟାମିଲି ଛୋଟିଆ ଗେଟ୍ ଟୁଗେଦର୍ କରିକିନା, ତ ଆପଣମାନେ ଦେଖନ୍ତୁ। ଏଠି ଆମେ ସକାଳୁ ମୋ ବଡ଼ମା ଶାଶୁଙ୍କ ଘରେ ପହଞ୍ଚିଲା ପରେ ଆମେ ଉପମା ଓ ଘୁଗୁନି ଖାଇ ନେଇଥିଲୁ। ତ ତାପରେ ମୋ ପତିଦେବ ଆଉ ମୋ ଝିଆରୀ, ମୋ ନଣନ୍ଦ, ସେମାନେ ମିଶିକିନା ପନିର ଷ୍ଟିକ୍ ବନେଇବା ପାଇଁକିନା ଏଠି ସବୁ କଟାକଟି କରିଦେଇଥିଲେ ଆଉ ଗୁନ୍ଥି ମଧ୍ୟ ଦେଇଥିଲେ। ତ ମୋ ନଣନ୍ଦ ଏଠି ସବୁ ପକୋଡ଼ା ଛାଣିବା ପାଇଁକିନା ଏଠି ସବୁ ରେଡ଼ି କରୁଥିଲେ। ତ ଏଇଟା ସୁଇଟ୍ କର୍ଣ୍ଣ ଆମର ପକୋଡ଼ା ହେଇଥାନ୍ତା। ତ ତାକୁ ସେ ସବୁ ମସଲା ମସଲି ପକେଇକିନା ମ୍ୟାରିନେଟ୍ କରିକି ରଖିଦେଉଛନ୍ତି। ତ ସେ ମ୍ୟାରିନେଟ୍ କରିଲା ପରେ ତାକୁ ସବୁ ଛଣାଛଣି ହେବ। ତ ଆମେ ନଣନ୍ଦ ଭାଉଜ ଦୁଇ ଜଣ ଯାକ ମିଶିକିନା ଏଠି ଛଣାଛଣି କରିଦେଇଥିଲୁ, ଦେଖନ୍ତୁ। ତାପରେ ସେଥିରୁ ସମସ୍ତେ ଏଠି ଷ୍ଟାର୍ଟର ଆଇଟମ୍ ଖାଇ ଦେଇଥିଲେ। ଆମେ ଟିକେ ବୁଲାବୁଲି ମଧ୍ୟ କରୁଥିଲୁ ତାଙ୍କରି ଘରେ ବସିକିନା। ଭିଡ଼ିଓ କରୁଛି, ଖାଲି ଭିଡ଼ିଓ କରୁଛି ନ କରି। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ଏଠି ମୁଁ ସବୁ ଯାକ ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍କୁ ସବୁ ଗୋଳେଇକି ଦେଉଥିଲି। ସେ ତାଙ୍କର ନଣନ୍ଦ ତାଙ୍କର ଛାଣୁଥିଲେ ସନ୍ଧ୍ୟା। ଏଠି ସମସ୍ତେ ବସିକିନା ଷ୍ଟାର୍ଟର ଆଇଟମ୍ ସବୁ ଖାଉଛନ୍ତି, ତ ଦେଖନ୍ତୁ। ଆଉ ଏଠି ମୋ ଆଈ ଶାଶୁ, ମୋ ଯା, ମୋ ବଡ଼ମା ଶାଶୁ ଆଉ ଜଣେ ମଧ୍ୟ ଆଈ ଶାଶୁ, ସେ ବସିକିନା ଏଠି ଷ୍ଟାର୍ଟର ଆଇଟମ୍ ଖାଉଛନ୍ତି। ମୋ ପୁଅ ତାର ଏଠି ବସିକିନା ବାଲିରେ ଖେଳୁଛି। ତ ମୁଁ ତା ପାଖରେ ଯେହେତୁ ନାହିଁ, ସେ ଯେତେ ଅପରିଷ୍କାର ହେବାର କଥା ସେ ହେଉଛି। ତ ଖେଳୁଛି ମନ ଖୁସିରେ। ଆଉ ମୁଁ ଏଠି ମଧ୍ୟ ବସିକିନା ଟିକେ ଖାଇ ଦେଇଥିଲି ପନିର ଷ୍ଟିକ୍। ଆଉ ମୋ ନଣନ୍ଦ ତାଙ୍କର ଛାଣୁଥିଲେ, ମୁଁ ତାଙ୍କୁ ଗୋଳେଇ ଗୋଳେଇକି ଦେଉଥିଲି ଆଉ ସେ ତାଙ୍କର ଛାଣୁଥିଲେ। ମୋ ମାଇଁ ଶାଶୁ ଏଠି ବସିକିନା ବିରିୟାନୀ ବନେଇବା ପାଇଁକା ଲାଗିଥିଲେ, ତ ଦେଖନ୍ତୁ। ମୋ ଯା ଏଠି ଭିଡ଼ିଓରେ ଆସିବା ପାଇଁକି ଲାଜ କରୁଥିଲେ, ସେଥିଲାଗି ତାଙ୍କ ମୁହଁଟାକୁ ବାରମ୍ବାର ସେ ଲୁଚେଇ ଦେଉଥିଲେ, ମନା କରୁଥିଲେ ଭିଡ଼ିଓ କରିବା ପାଇଁକିନା। ଏଠି ମାଇଁ ତାଙ୍କର ଛାଣୁଛନ୍ତି। ଆଗେ ଚିକେନକୁ ଛାଣି ଦେଇଥିଲେ, କାହିଁକିନା ସେ କୋଲକାତା ଲୋକ ନା, ତ କୋଲକାତା ଷ୍ଟାଇଲ୍ରେ ସେ ତାଙ୍କର ବନେଇବାକୁ ଚାହୁଁଥିଲେ ବିରିୟାନୀଟା। ଆଉ କୋଲକାତାରେ ତ ବିରିୟାନୀ ବହୁତ ଭଲ ଲାଗେ, ମୁଁ ଥରେ ଖାଇଥିଲି। ତ ଏଠି ମୁଁ ଷ୍ଟାର୍ଟର ସବୁ ଖାଇସାରିକିନା ଆମେ ଏଠି ଉଠିକିନା ପଳେଇ ଆସିଥିଲୁ। ମୋ ଦେଢ଼ଶୁର ଆଉ ମୋର ଦିଅର ଆଉ ଜଣେ ହେବେ, ସିଏ ଯାଇକିନା ଏଠି ଆଉ ଯେତିକି ଥିଲା ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ ସେ ତାଙ୍କର ଛାଣିବାକୁ ବସିଥିଲେ। ଏଇଠି ସେ ମୋ ଦେଢ଼ଶୁର ବସିକିନା ସେ ସବୁ ଛଣାଛଣି କରୁଥିଲେ। ବାବୁ ତାଙ୍କର ଏଠି ହେଉଛି ବୁଲି ବୁଲିକିନା ଖାଲି ଭିଡ଼ିଓ କରୁଛନ୍ତି। ମୋର ଏଠି ଜଣେ ଦେଢ଼ଶୁର, ସିଏ ବି ପଳେଇଗଲେ, ଭିଡ଼ିଓରେ ଆସିବେନି ବୋଲି ମନା କରିଲେ, ସେ ତାଙ୍କର ପଳେଇଲେ। ତ ଦେଖନ୍ତୁ, ଆମ ସନ୍ଧ୍ୟା ଏଠି ପୁରା ରେଡ଼ି ହେଇକିନା ବାହାରି ପଡ଼ିଲେ ଆଉ ଆମେ ପଳେଇଲୁ ପାର୍କକୁ। ପାର୍କ ଭିତରେ ଟିକେ ବସିକିନା ଆମେ ଭିଡ଼ିଓ ଉଠେଇଥିଲୁ, ଫଟୋ ଉଠେଇଥିଲୁ। ସମସ୍ତେ ଏଠି ଏକାଠି ବସିଛୁ ଆଉ ବହୁତ ଖୁସି ଲାଗିଥିଲା ଆମର ଏଇ ଛୋଟ ଗେଟ୍ ଟୁଗେଦର୍ରେ। ତ ପାର୍କ ଭିତରେ ପିଲାମାନେ ମଧ୍ୟ ଖେଳୁଥିଲେ। ଆମ ନଣନ୍ଦ ନେଇ ଆସିଥିଲେ ସବୁ ଷ୍ଟାର୍ଟର ଆଇଟମ୍। ଆମେ ନଣନ୍ଦ ଭାଉଜ ଦୁଇ ଜଣଙ୍କ ମିଶିକିନା ଏଠି ମଧ୍ୟ ଖାଇ ଦେଇଥିଲୁ ଟିକେ ଷ୍ଟାର୍ଟର। ତାପରେ ମୋ ନଣନ୍ଦ ପଳେଇଗଲେ ହେଉଛି ତାଙ୍କର ସାଲାଡ଼ ବନେଇବା ପାଇଁକିନା। ସେ ତାଙ୍କର ଏଠି କାକୁଡ଼ି, ପିଆଜ ଆଉ ଟମାଟୋକୁ ବସିକିନା କଟାକଟି କରିଲେ ଷ୍ଟାର୍ଟର ବନେଇବା ପାଇଁ। ମାଇଁ ତାଙ୍କର ଏଠି ବିରିୟାନୀକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲେ, କାରଣ ଏବେ ବିରିୟାନୀ ରେଡ଼ି ହେଇଗଲାଣି, ସେ ତାକୁ ଦମ୍ ଦେବେ। ଦେଖନ୍ତୁ, ଗୁଆ ଘିଅ ଘରିକା, ଫୁଡ଼୍ କଲର୍, ପିଆଜ, ଭଜା ପିଆଜ ସବୁ ପକେଇକିନା ସେ ତାକୁ କେତେ ସୁନ୍ଦର ଭାବରେ ମ୍ୟାରିନେଟ୍ କରିଦେଇଛନ୍ତି ତାକୁ ଦମ୍ ଦେବା ପାଇଁକିନା। ମୋ ଦିଅର ତାକୁ ଟେକିକିନା ନେଇକିନା ଗ୍ୟାସ୍ ଉପରେ ବସେଇ ଦେଇଥିଲେ। ତାପରେ ଏବେ ଦମ୍ ଦେବାକୁ ବସିଗଲା ପରେ ଏଠି ସେ ତାଙ୍କର ସନ୍ଧ୍ୟା ଆଉ ଯେତିକି ଥିଲା ସବୁ କଟାକଟି କରିକି ସାଲାଡ଼ ଏବେ ରେଡ଼ି କରିଦେଇଥିଲେ। ତ ମୋ ମାଇଁ ଶାଶୁ, ମୋ ନଣନ୍ଦ, ମୋ ବଡ଼ମା ଶାଶୁ, ଏମାନେ ସବୁ ବସିକିନା ଏଠି ତାଙ୍କର କଥାବାର୍ତ୍ତା ହେଇଥିଲେ, କାରଣ ବହୁତ ଦିନ ପରେ ମାଇଁ ଘରିକା ଆସିଛନ୍ତି କୋଲକାତାରୁ। ଏଠି ସମସ୍ତେ ବସିକିନା ଖୁସି ଅଂଶ ହେଇଥିଲେ। ତାପରେ ଏଠି ବିରିୟାନୀ ରେଡ଼ି ହେଇଯାଇଥିଲା। ମୋ ନଣନ୍ଦ ବସି ଯାଇଥିଲେ ଏଠି ବାଢ଼ିବା ପାଇଁକିନା। ତ ମୋ ଦିଅର ଏଠି ବାଢ଼ିବାକୁ ବସିଥିଲେ, କିନ୍ତୁ ତାଙ୍କୁ ସରମ ଲାଗିଲା ଯେହେତୁ ଭିଡ଼ିଓ କରିବା ପାଇଁକିନା, ସେ ଉଠିକି ପଳେଇଥିଲେ। ତ ମୋ ପତିଦେବ ତାଙ୍କ ଅଜାଣତରେ ତାଙ୍କୁ ଗୋଟେ ଭିଡ଼ିଓ କରିଦେଇଛନ୍ତି ମୋ ଦିଅରଙ୍କର, ସେ ଜାଣିନାହାନ୍ତି ତାଙ୍କର ଏଇ। ଭିଡ଼ିଓଟି ଆସିଛି ବୋଲିକି। ମୋ ଦିଅର ତାଙ୍କର ବାଢ଼ି ଦେଇଥିଲେ ବିରିୟାନୀ ଆଉ ମୋ ନଣଦେଇ ତାଙ୍କର ସାଲାଡ଼ ଦେଇଥିଲେ। ମୋ ନଣନ୍ଦ ନେଇକିନା ଆମମାନଙ୍କୁ ସର୍ଭ କରିଦେଇଥିଲେ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।